ଦେଖନ୍ତୁ, ଆଳୁମେଦା ପଞ୍ଚାୟତରେ ଆଜି ଏକ ଭାରତୀୟ ଜନତା ପାର୍ଟିର ଇଏ ମିଶ୍ରଣ ପର୍ବ। ଆପଣ ଜାଣିଛନ୍ତି, ଅନେକ ଲୋକ ବିଜୁ ଜନତା ଦଳ ଛାଡ଼ିକି କଂଗ୍ରେସ ଛାଡ଼ିକି ଆମ ସହିତ ଏଠି ଯୋଗଦାନ କରିଛନ୍ତି। ଏ ନୂଆ ପଞ୍ଚାୟତ 2017 ମସିହା ଗଠନ ହେଲା ପରେ ଇଏ ପଞ୍ଚାୟତରେ ସାମାଜିକ ମୌଳିକ କାମ ବି ହେଇପାରୁନାହିଁ, ତେଣୁ ଲୋକଙ୍କ ଭିତରେ ଶାସକ ଦଳ ଉପରେ ଗୋଟେ ବହୁତ ବଡ଼ ଜନଆକ୍ରୋଶ ଅଛି। ଏ ଯେଉଁ ଗ୍ରାମୀଣ ସ୍ତରର ନେତାମାନେ ଯେଉଁମାନେ ଭୋଟ କରାନ୍ତି, ଯେଉଁମାନଙ୍କ ତୁଣ୍ଡିରୁ ଭୋଟ ପାଇଁ ବାହାରେ କଥା, ସେହି ସ୍ତରର ଲୋକମାନେ ଆଜି ସେ ଶାସକ ଦଳକୁ ଛାଡ଼ିକି ଆମ ଦଳରେ ମିଶୁଛନ୍ତି। ଏହା ଆମ ଦଳର ଶକ୍ତିକୁ ବୃଦ୍ଧି କରୁଛି। ବାସ୍ତବିକ ଇଏ ଦର୍ଶାଉଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ସେ ବାସ୍ତବିକ ଗାଁର ତଳ ସ୍ତର ପର୍ଯ୍ୟନ୍ତ, ସମାଜର ଶେଷ ସ୍ତର ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ଯେଉଁମାନେ ଆଜି ଆମ ଦଳରେ ସାମିଲ ହୋଇଛନ୍ତି ତାଙ୍କୁ ହୃଦୟ ସହକାରେ ସ୍ୱାଗତ କରୁଛି। ତାଙ୍କର ଇଏ ଯୋଗଦାନ ଆମ ଦଳର ଶକ୍ତିକୁ ଆହୁରି ବୃଦ୍ଧି କରିବ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ସହିତ ବାଲେଶ୍ୱରରେ ବହୁ ଭୋଟରେ ଜିତିବ, ଏ ପ୍ରକାର କଥାକୁ ସୂଚାଇକି ୟାଙ୍କର ଯୋଗଦାନ ମୁଁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୁଁ ପ୍ରଥମତଃ କଂଗ୍ରେସରେ ଥିଲି, କଂଗ୍ରେସରେ ସଂଗଠନଟାକୁ ମଜବୁତ ସେମାନେ କରିପାରିଲେ ନାହିଁ। ସରକାରୀ ଦଳ ଯେଉଁ ପ୍ରକାର ନିଷ୍ପସିତ କରୁଛି, ଲୋକମାନଙ୍କୁ ବ୍ଲକ ଦୁଆର ମାଡ଼େଇ ଦେଉନି। ବିଭିନ୍ନ ସ୍ଥାନରେ ଆମେ ବିରୋଧ କଲା ପରେ ବି ଆମର ଏକଜୁଟ ନ ହେବା ପର୍ଯ୍ୟନ୍ତ ଆମେ କିଛି କରିପାରୁନାହୁଁ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଚିନ୍ତା କରି କିଛି ଲୋକଙ୍କୁ ବୁଝେଇ ଯେ ଆମେ ଏମିତି ଗୋଟିଏ ଦଳକୁ ଯିବା ଯାହାକି ଆମେ ବିରୋଧ କରିପାରିବା ଏବଂ ସଂଗଠିତ କରି ଆମେ ଆଗକୁ MLA ଇଲେକ୍ସନ୍ ଆସୁଛି, MLA ଇଲେକ୍ସନ୍ରେ ଆମେ MLA ଜିତେଇବା। ସେଥିପାଇଁ BJP ଦଳ ହିଁ ଏକମାତ୍ର ଦଳ ଯିଏକି ବିଜୁ ଜନତା ଦଳକୁ ହରାଇ ପାରିବ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ତ ହେଉଛି, ସେସବୁ ଆକର୍ଷିତ କରିବ ଲୋକମାନଙ୍କୁ ନିଶ୍ଚିତ ଭାବରେ, ତେଣୁ MLA ଆମର ପ୍ରଥମ ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।